ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନଉଛି ବିନା ପିଆଜ ରସୁଣରେ ତିଆରି ଆମ୍ବ ଖଟା, ଯାହାକି ପୁରା ମନ୍ଦିର ଷ୍ଟାଇଲରେ ହେବ। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବ ଖଟା ବନେଇବା। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ପ୍ରଥମେ 400 ଗ୍ରାମ କଞ୍ଚା ଆମ୍ବକୁ ଏମିତି ମଝିରୁ କାଟିକି ତା'ର କୋଇଲି ବାହାର କରିକି ତା'ର 4 ପିସ୍ କରିଦେଇଛି। ଆମ୍ବ ଖଟା ବନାଇବା ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ 2ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ ମଞ୍ଜି ଆଉ ଅଧା ଚାମଚ ପାନମହୁରି ନେଇଛି। ମୁଁ ପ୍ରଥମେ ଗୋଟେ କଡ଼େଇରେ ଶୁଖିଲା ଲଙ୍କାକୁ ଦେଇକି ଗୋଟେ ମିନିଟ୍ ଯାଏଁ ଭାଜିଦେବି। ପୁରା ଲୋ ଫ୍ଲେମ୍ରେ ଭାଜିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ବାକି ସବୁ ମସଲା ଦେଇଦେଇଛି। ଏବେ ମୁଁ ଲୋ ଫ୍ଲେମ୍ରେ ସବୁ ମସଲାକୁ 3ରୁ 4 ମିନିଟ୍ ଯାଏଁ ଭାଜିଦେବି, ଯେମିତିକି ତା'ର ଟିକେ ବାସ୍ନା ପଳେଇ ଆସିବ। ଦେଖନ୍ତୁ, ଏବେ ସବୁ ମସଲା ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା କରିଦେବି ଆଉ ତାପରେ ଗୋଟେ କୁଟଣୀ ସାହାଯ୍ୟରେ ତାକୁ କୁଟିଦେବି। ଏହିସବୁ ମସଲାକୁ କୁଟିଲେ ହିଁ ତା'ର ଆକ୍ଚୁଆଲ୍ ଫ୍ଲେଭରଟା ଜଣାପଡ଼େ, ତ ଆପଣ କୁଟଣୀ ହିଁ ୟୁଜ୍ କରିବେ, ଜମାରୁ ବି ଗ୍ରାଇଣ୍ଡ କରିବେନି। ମସଲାକୁ ଦରଦରା କୁଟିବେ, ପୁରା ଫାଇନ୍ ପାଉଡ଼ର ବନେଇବେନି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ସେହି କୁଟଣୀରେ ଗୋଟେ ଇଞ୍ଚର ଆମ୍ବ କଷି ଅଦା ଆଉ 2ଟି କଞ୍ଚା ଲଙ୍କା ଦେଇକି ଭଲସେ ଛେଚି ଦେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ତ ଆପଣ ନର୍ମାଲ୍ ଅଦା ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାର ଦରଦରା ପେଷ୍ଟ ବନେଇବେ। ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିଛି। ସେଇଥିରେ ମୁଁ 2ଟି ଶୁଖିଲା ଲଙ୍କା ଦେଇଛି। ଲଙ୍କା ଟିକେ ଭାଜି ଆସିଲା ପରେ ମୁଁ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ସେଇକୁ ଦେଇକି ଭଲସେ ଭାଜିଛି। ଗୋଟେ ମିନିଟ୍ ଯାଏଁ ଭଲସେ ଭାଜିଲା ପରେ ମୁଁ ଏଇଠି କିଛି ଭୃସୁଙ୍ଗା ପତ୍ର ଦେଇଛି। ଭୃସୁଙ୍ଗା ପତ୍ର ଦେବା ଦ୍ୱାରା ଖଟା ବହୁତ ହି ବଢ଼ିଆ ବାସ୍ନା ଆସେ। ଖଟା ଆଇଟମ୍ ମାନେ ଆପଣ ଆମ୍ବ କଷି ଅଦା ଆଉ ଭୃସୁଙ୍ଗା ପତ୍ର ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଆମର ସବୁ ଜିନିଷ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଆମ୍ବ କାଟିକି ରଖିଥିଲି, ତାହାକୁ ଦେଇକି ଗୋଟେ ମିନିଟ୍ ଯାଏଁ ଭଲସେ ଭାଜିବି ସେମିତି ତେଲରେ। ଗୋଟେ ମିନିଟ୍ ସେମିତି ଭାଜି ସାରିଲା ପରେ ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ୍ଚ ପାଉଡ଼ର ଦେଇଛି, ଟିକେ କଲର୍ ହେବା ପାଇଁ। ସେସବୁକୁ ଦେଇକି ଭଲସେ ମୁଁ ଭାଜି ଦେଇଛି। ମସଲା ଆଡ଼୍ କଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ମସଲା ସବୁ ପୋଡ଼ି ଯାଇପାରେ। 2ରୁ 3 ମିନିଟ୍ ଯାଏଁ ଆମେ ଏମିତି ଆମ୍ବକୁ ମସଲା ସହିତ ଭାଜିବା। ତାପରେ ମୁଁ ଏଇଠି 3 ବଡ଼ ଚାମଚ ଗୁଡ଼ ନେଇଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ଭଲ ଗୋଟେ କଲର୍ ଆଉ ଟେଷ୍ଟ ଆସେ ବୋଲି ଗୁଡ଼ ୟୁଜ୍ କରିଛି। ଗୁଡ଼ ପୁରା ମେଲ୍ଟ ହେଲା ଯାଏଁ ଆମେ ଭାଜିବା। ଏବେ ଦେଖନ୍ତୁ, ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି ଆଉ ଗୋଟେ ବଢ଼ିଆ କଲର୍ ବି ଆସିଯାଇଛି। ବର୍ତ୍ତମାନ ମୁଁ ଗୋଟେ ଚାମଚ କସୁରୀ ମେଥିକୁ ଦେଇଦେଇଛି ଆଉ ଯେଉଁ ମସଲାକୁ ମୁଁ କୁଟିକି ରଖିଥିଲି, ସେଇଥିରୁ ଗୋଟେ ବଡ଼ ଚାମଚ ଦେଇକି ଭଲସେ 2ରୁ 3 ମିନିଟ୍ ଯାଏଁ ଆମ୍ବ ସହିତ ଘାଣ୍ଟିଛି। ଏବେ ମୁଁ 2 କପ୍ ପାଣି ଦେଇକି ଭଲସେ ମିକ୍ସ କରିଦେଇଛି ଆଉ 2ରୁ 3 ମିନିଟ୍ ଯାଏଁ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ଘୋଡ଼େଇ ଦେଇକି ଆଉ 3ରୁ 4 ମିନିଟ୍ ଯାଏଁ ଆମ୍ବ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଭଲସେ ସିଝି ଯାଇଛି। ଏବେ ଆମ୍ବ ଖଟା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।